ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ଶବରୀର ଭକ୍ତି। ଯୁଗେ ଯୁଗେ ଭଗବାନ ଭକ୍ତର ଭକ୍ତି ନିକଟରେ ବନ୍ଧା ପଡ଼ିଛନ୍ତି। ସେ ଭକ୍ତ ବତ୍ସଳ ଭାବଗ୍ରାହୀ। ପ୍ରଭୁଙ୍କ ସହିତ ଭାବ ଲଗାଇ ପାରିଲେ ସେ ଗାଈ ପଛେ ପଛେ କ୍ଷୀର ଲୋଭରେ ବତ୍ସା ଗମନ କଲା ଭଳି ଭକ୍ତର ପଛେ ପଛେ ରହିଥାନ୍ତି। ଆମେ ଏହି କ୍ରମରେ ଧ୍ରୁବ, ପ୍ରହ୍ଲାଦ, ଅକ୍ରୂର, ଉଦ୍ଧବ, ସୁଦାମା, ଶାଲବେଗ, ବନ୍ଧୁ ମହାନ୍ତି ଆଦି ବହୁ ଭକ୍ତଗଣଙ୍କ କାହାଣୀ ଶୁଣିଛେ। ଭଗବାନ ସ୍ୱୟଂ ତାଙ୍କ ବାଲ୍ୟବନ୍ଧୁ ଦରିଦ୍ର ସୁଦାମାର ପାଦ ପ୍ରକ୍ଷାଳନ କରିଥିବା ମର୍ମସ୍ପର୍ଶୀ କାହାଣୀ ମଧ୍ୟ ଆମେ ଶୁଣିଛେ। ସେହିପରି ମହାକାବ୍ୟ ରାମାୟଣରେ ଏକ ଅପୂର୍ବ ଉପାଖ୍ୟାନ ହୋଇଛି ଭକ୍ତ ଶବରୀ କାହାଣୀ, ଯାହା ପାଇଁ ପ୍ରଭୁ ହୋଇଛନ୍ତି ଶବରୀ ନାରାୟଣ। ଏଥିପାଇଁ ପ୍ରଭୁ ଶ୍ରୀରାମଙ୍କୁ କୁହାଯାଇଛି, ନୀଳ ନବଘନ କାନ୍ତି ସୀତାପତି ସୁନ୍ଦର, ଶବରୀ ଅଇଁଠାଖିଆ ସତ୍ୟ ଲାଗି ଫକୀର। ଦଣ୍ଡକ ବନର ପମ୍ପାସ୍ତ୍ର ନିକଟବର୍ତ୍ତୀ ଅରଣ୍ୟରେ ଭିଲଜନ ଜାତିମାନେ ବାସ କରୁଥିଲେ। ଶବର ଜାତିର ଏହି ଲୋକମାନଙ୍କର ପ୍ରଧାନ ଜୀବିକା ଥିଲା ଶିକାର କରିବା। ସେହି ଶବରମାନଙ୍କର ମୁଖିଆ ଜଣେ ଥିଲେ। ତାଙ୍କର କନ୍ୟା ଥିଲେ ଶ୍ରମଣା। ସେ ଦେଖିବାକୁ ଆଦୌ ସୁନ୍ଦର ନଥିଲେ, ହେଲେ ସେ ଥିଲେ ଅତ୍ୟନ୍ତ ସରଳ ଓ ଈଶ୍ୱର ଭକ୍ତି ପରାୟଣ। ତାଙ୍କର ବିବାହ ବୟସ ଉପସ୍ଥିତି ହେବାରୁ ତାଙ୍କ ବାପା ଜଣେ ଭିଲ ଯୁବକଙ୍କ ସହ ତାଙ୍କର ବିବାହ କରିବାକୁ ସ୍ଥିର କରିଦେଲେ। ତାଙ୍କ ଜାତିର ପ୍ରଥା ଅନୁସାରେ ବିବାହ ସମୟରେ ବଳି ଦେବା ଏବଂ ମାଂସ ଭୋଜନ ପାଇଁ ଶହ ଶହ ସଂଖ୍ୟକ ଛାଗ ଆଣି ରଖାଗଲା। ବିବାହ ପୂର୍ବ ସନ୍ଧ୍ୟାରେ କନ୍ୟା ଶ୍ରମଣା ଏସବୁ ଦେଖି ତାଙ୍କ ମନରେ ବହୁତ ଦୁଃଖ ଜାତ ହେଲା। ସେ ବିବାହ ପାଇଁ ଏତେ ସଂଖ୍ୟକ ନିରୀହ ପଶୁ ବଳି, ଏ କଥା ଭାବି ତାଙ୍କ ମନରେ ବୈରାଗ୍ୟ ଜାତ ହେଲା। ଏପରି ଭାବନାରେ ସେ ନିଃସ୍ୱାର୍ଥରେ ଗୃହ ପରିତ୍ୟାଗ କରି ଘୋର ବନକୁ ପଳାଇ ଗଲେ। ସେତେବେଳେ ଦଣ୍ଡକ ଅରଣ୍ୟର ଅଗ୍ନାଗ୍ନି ବନସ୍ଥ ମଧ୍ୟରେ ଅନେକ ମୁନିଋଷି ତପସ୍ୟା କରିଥିଲେ। ବନଭୂମିର ସ୍ଥାନେ ସ୍ଥାନେ ସେମାନଙ୍କର କୁଟୀର ଓ ଆଶ୍ରମ ସବୁ ଦୃଶ୍ୟମାନ ହେଉଥିଲା। ଶ୍ରମଣା ସେହି ତପସ୍ୱୀମାନଙ୍କ ମଧ୍ୟରୁ ଜଣେ ତପସ୍ୱୀଙ୍କ ଆଶ୍ରମରେ ପହଞ୍ଚି ତାଙ୍କୁ ଶିଷ୍ୟ ଭାବରେ ଗ୍ରହଣ କରିବାକୁ ଅନୁରୋଧ କଲେ। କିନ୍ତୁ ତପସ୍ୱୀ ତାଙ୍କୁ ତୁମେ ନୀଚ କୁଳର ଅଶିକ୍ଷିତା କହି ମନା କରିଦେଲେ। ଶ୍ରମଣା ବୁଲି ବୁଲି ଆହୁରି କେତେ ସାଧୁଙ୍କ ଭେଟିଲେ, ମାତ୍ର ସେହି ଅସ୍ପୃଶ୍ୟ ଜାତି ହୋଇଥିବା କାରଣରୁ ସମସ୍ତଙ୍କ ପାଖରୁ ନିରାଶ ହେଲେ। ସେ ହତାଶ ନ ହୋଇ ସେହି ଅରଣ୍ୟ ମଧ୍ୟରେ ଗୋଟିଏ ପର୍ଣ୍ଣକୁଟୀର ନିର୍ମାଣ କରି ପ୍ରଭୁ ଶ୍ରୀରାମଙ୍କ ନାମ ଜପ ଓ ଆରାଧନା କରି କାଳ ଅତିବାହିତ କଲେ। ସେହି ପର୍ଣ୍ଣକୁଟୀରରେ ବନ୍ୟ ଫଳମୂଳ ଭକ୍ଷଣ କରି ସେ ରହୁଥାନ୍ତି। ସେଠାରେ ଶ୍ରମଣା ଗୋଟିଏ କାମ କରୁଥାଏ। ସେ ସାଧୁମାନଙ୍କ ଅଗୋଚରରେ ସେମାନଙ୍କ ଯିବା ଆସିବା ପଥକୁ ନିତ୍ୟ ପରିଷ୍କାର କରୁଥାଏ। ଏପରିକି ବହୁକାଳ ବିତିଗଲା ପରେ ଦିନେ ସେହି ପଥ ଦେଇ ମାତଙ୍ଗ ଋଷି ଯାଉଥାନ୍ତି। ଶ୍ରମଣାର ଏହି ପ୍ରଚ୍ଛନ୍ନ ସାଧୁ ସେବାକୁ ଲକ୍ଷ୍ୟ କରି ତାକୁ ସେ ଶିଷ୍ୟ ଭାବେ ଗ୍ରହଣ କଲେ। ଶ୍ରମଣା ଆଶ୍ରମରେ ରହି କ୍ରମେ ମୁନିଙ୍କଠାରୁ ବିଭିନ୍ନ ଭଗବତ ବିଦ୍ୟା ଶିକ୍ଷା କଲେ। ସେଠାରେ ସେ ରହିବାର କିଛି ବର୍ଷ ପରେ ମହର୍ଷି ମାତଙ୍ଗ ବାର୍ଦ୍ଧକ୍ୟ କାରଣରୁ ଶରୀର ତ୍ୟାଗ କରିବା ପାଇଁ ନିଷ୍ପତ୍ତି ନେଲେ। ସେ ଶିଷ୍ୟ ଶ୍ରମଣାକୁ ଡାକି କହିଲେ, ମା, ମୋର ସମୟ ହୋଇଗଲାଣି, ମୁଁ ଏବେ ଦେହତ୍ୟାଗ କରିବି। ତୁ ଅତି ନିଷ୍ଠା ଓ ଭକ୍ତିର ସହ ଶ୍ରୀରାମଙ୍କ ଆରାଧନା କରୁଥା, ବିଶ୍ୱାସର ସହ ଅପେକ୍ଷା କରିଥା, ଦର୍ଶନ ଦେବା ପାଇଁ ପ୍ରଭୁ ନିଶ୍ଚୟ ତୋ ନିକଟକୁ ଆସିବେ। ଏହା କହି ଋଷି ଦେହତ୍ୟାଗ କଲେ। ଋଷି ଦେହତ୍ୟାଗ କଲା ପରେ ଶ୍ରମଣା ତାଙ୍କର ସେହି କୁଟୀରରେ ରହି ପ୍ରତିଦିନ ଜଙ୍ଗଲରୁ ଫଳ ପୁଷ୍ପ ତୋଳି ଆଣନ୍ତି ଓ ଅତ୍ୟନ୍ତ ନିଷ୍ଠା ସହକାରେ ଆଶ୍ରମକୁ ପରିଷ୍କାର ପରିଚ୍ଛନ୍ନ କରି ପ୍ରଭୁଙ୍କ ସେବା ପୂଜା କରନ୍ତି। ଜଙ୍ଗଲରୁ ଆଣିଥିବା କୋଳିଗୁଡ଼ିକୁ ସେ ବଛାବଛି କରି ପରିଷ୍କାର କରନ୍ତି ଏବଂ ତାକୁ ପ୍ରଭୁଙ୍କ ନିକଟରେ ନୈବେଦ୍ୟ ଲଗାଇ ସେ ଆହାର କରନ୍ତି। ନୈବେଦ୍ୟ ଲଗାଇବା ବେଳେ ଅନୁଭବ କରନ୍ତି ପ୍ରଭୁ ସେହି କୋଳିଗୁଡ଼ିକୁ ଯେମିତି ପରମ ଆନନ୍ଦରେ ଖାଉଛନ୍ତି। ପ୍ରଭୁରୁ ଆଖିରୁ ଦୁଇ ଟୋପା ଲୁହ ଗଡ଼ି ପଡ଼େ। ମନେ ମନେ ଭାବି ହୁଏ ପ୍ରଭୁ କେବେ ଅଭାଗିନୀର କୁଟୀରକୁ ଆସିବେ। ମନରେ ତାର ଦୃଢ଼ ବିଶ୍ୱାସ, ପ୍ରଭୁ ନିଶ୍ଚୟ ଦିନେ ମୋ କୁଟୀରକୁ ଆସିବେ। ସବୁଦିନ ତାକୁ ଲାଗେ ଯେମିତି ପ୍ରଭୁ ଆସିଲେଣି। କୁଟୀର ଦ୍ୱାରକୁ ଦୌଡ଼ିଯାଏ, କେହି ନାହିଁ ଦେଖି ଫେରି ଆସେ। ଏମିତି ପ୍ରତୀକ୍ଷାରେ ଶ୍ରମଣର ଅନେକ ବର୍ଷ ବିତିଗଲା। କ୍ରମେ ତାଙ୍କର ବୃଦ୍ଧାବସ୍ଥା ବି ଆସି ଯାଇଥିଲା। ଜରାଗ୍ରସ୍ତ ଶରୀର ମଧ୍ୟ ଦୁର୍ବଳ ହୋଇଯାଇଥିଲା। ଆଶ୍ରମ ନିକଟ ପମ୍ପାସରକୁ ଦିନେ ଶ୍ରମଣା କଳସ ଧରି ପାଣି ଆଣିବା ପାଇଁ ଯାଉଛନ୍ତି, ତାଙ୍କ ଉପରେ ମନ୍ତ୍ର ଉଚ୍ଚାରଣ କରୁଥିବା ଜଣେ ସାଧୁଙ୍କର ଦୃଷ୍ଟି ପଡ଼ିଲା। ସେ ଅଛବ ଶରୀରକୁ ଦେଖି ଅତ୍ୟନ୍ତ କ୍ରୋଧିତ ହେଲେ। କ୍ରୋଧରେ ସେ ପଥର ଖଣ୍ଡେ ଶ୍ରମଣ ଉପରକୁ ଜୋର କରି ନିକ୍ଷେପ କଲେ। ପଥର ଶ୍ରମଣଙ୍କ ଗୋଡ଼କୁ କ୍ଷତ କରିବାରୁ କେଇ ବୁନ୍ଦା ରକ୍ତ ଝରି ପଡ଼ିଲା ପମ୍ପାସରରେ। ଆଶ୍ଚର୍ଯ୍ୟଜନକ ଭାବେ ପୁରା ହ୍ରଦ ଜଳ ରକ୍ତ ବର୍ଣ୍ଣ ଧାରଣ କଲା। ତପସ୍ୱୀମାନଙ୍କ ମଧ୍ୟରେ ଭାଳେଣି ପଡ଼ିଲା, ରକ୍ତମିଶା ଜଳରେ କିପରି ସ୍ନାନ ତର୍ପଣ କରିହେବ? ସେହି ସମୟରେ ପ୍ରଭୁ ଶ୍ରୀରାମ ଓ ଲକ୍ଷ୍ମଣ ମା ସୀତାଙ୍କୁ ଖୋଜି ଖୋଜି ଆସି ସେଠାରେ ପହଞ୍ଚିଥିଲେ। ଋଷିମାନେ ସ୍ଥିର କଲେ ପ୍ରଭୁଙ୍କ ପଦ ଓ ହ୍ରଦ ଉପରେ ପ୍ରକ୍ଷାଳନ କଲେ ତାହା ପୁଣି ପବିତ୍ର ହୋଇଯିବ। କିନ୍ତୁ ତାହା କଲା ପରେ ମଧ୍ୟ ଜଳର କୌଣସି ପରିବର୍ତ୍ତନ ହେଲା ନାହିଁ। ରାମ ଋଷିମାନଙ୍କୁ ଜଳ ରକ୍ତିମ ହେବାର କାରଣ ପଚାରିଲେ। ଋଷିମାନେ ପ୍ରଭୁଙ୍କୁ ସବୁ କଥା କହିଲା ପରେ ଶ୍ରୀରାମ କହିଲେ, ସେ ଶବରୀ ମୋର ପରମ ଭକ୍ତ। ତାଙ୍କ ପଦରୁ ଯେଉଁ ରକ୍ତ ବାହାରିଛି ସେ ମୋ ହୃଦୟର ରକ୍ତ। ମୁଁ ତାଙ୍କୁ ହିଁ ଦର୍ଶନ ଦେବା ପାଇଁ ଆସିଛି। ତୁମେ ତାଙ୍କୁ ଏଠାକୁ ଘେନି ଆସ। ଅତି ଆତୁର ହୋଇ ଋଷିମାନେ ଶ୍ରମଣଙ୍କୁ ଡାକି ଆଣିବା ପାଇଁ ତା ପାଖକୁ ପହଞ୍ଚି ଶ୍ରୀରାମ ଆସିଥିବା କଥା କହିଲେ। ଆହେ ଭାଗ୍ୟ, ଶ୍ରମଣର ଆଜି କେତେ ଯୁଗର ପ୍ରତୀକ୍ଷା ସମାପ୍ତ ହୋଇଛି। ସେ କାଳ ବିଳମ୍ବ ନ କରି ଧାଇଁ ଆସିଲେ। ତାଙ୍କ ପାଦର ଧୂଳି ହ୍ରଦ ଜଳରେ ପଡ଼ିବା ମାତ୍ରେ ତାହା ପରିଷ୍କାର ହୋଇଗଲା। ଶ୍ରମଣ ପ୍ରଭୁ ଶ୍ରୀରାମ ଓ ଲକ୍ଷ୍ମଣଙ୍କୁ ଶ୍ରଦ୍ଧା ଭରେ ଆଭୂମ ପ୍ରଣାମଟିଏ କରି ନିଜର ପର୍ଣ୍ଣ କୁଟୀରକୁ ପାଛୋଟି ନେଲେ। କୁଟୀରରେ ସେ ପ୍ରଭୁଙ୍କ ପାଦ ଧୌତ କରି ନିଜ ଲୁଗାକାନିରେ ପୋଛିଦେଲେ। ଆନନ୍ଦ ଗଦ୍ଗଦ୍ ଶରୀରରୁ ଆଖିରୁ ଲୋତକର ବନ୍ୟା ବହି ଚାଲିଥାଏ। କେତେ କଷ୍ଟ କରି ପ୍ରଭୁ ତା କୁଟୀରକୁ ଆସିଛନ୍ତି। କେତେ କ୍ଳାନ୍ତ ହୋଇ ନଥିବେ ପ୍ରଭୁ। ଦୌଡ଼ି ଯାଇ କୁଟୀରରେ ସାଇତି ରଖିଥିବା କିଛି କୋଳି ଗୋଟିଏ ପାତ୍ରରେ ନେଇ ଆସିଲା ଓ ଅତି ପ୍ରେମରେ ବସି ପ୍ରଭୁଙ୍କୁ ଖୁଆଇ ଦେବାକୁ ଲାଗିଲା। ପ୍ରଭୁଙ୍କୁ କୋଳି ଦେଲା ବେଳେ ସେ ଚାଖି ଚାଖି ମିଠା କୋଳିତକ ପ୍ରଭୁଙ୍କୁ ବଢ଼ାଇ ଦେଇଥାଏ, ଆଉ ପ୍ରଭୁ ସେଇ ଅଇଁଠା କୋଳି ପ୍ରେମ ଭରି ଖାଉଥାନ୍ତି। ଆହା, କି ସୁନ୍ଦର ଅପୂର୍ବ ଦୃଶ୍ୟ! ଭକ୍ତ ଭଗବାନଙ୍କ ଅପୂର୍ବ ମିଳନ। ପ୍ରଭୁ ଶବରୀର ଅଇଁଠା କୋଳି ଖାଇ ଯୁଗ ଯୁଗ ପାଇଁ ପ୍ରମାଣ ରଖିଦେଇ ଗଲେ, ସେ କେବଳ ଶ୍ରଦ୍ଧା କାଙ୍ଗାଳ। ଶ୍ରଦ୍ଧାରେ ଯିଏ ତାଙ୍କୁ ଯାହା ଦେଲେ ବି ସେ ଗ୍ରହଣ କରନ୍ତି। ସେ କେବଳ ଭକ୍ତର ଭାବକୁ ଦେଖନ୍ତି। ଶବରୀ କୋଳି ଖୁଆଇଲା ବେଳେ ନିଜ କୂଳ ନେଇ ଯେତେବେଳେ ସଙ୍କୋଚ ପ୍ରକାଶ କରିଛି, ପ୍ରଭୁ ନିଜେ କହିଛନ୍ତି, ଜାତି, ପଂକ୍ତି, ବଡ଼ିମା, ଧର୍ମ, ଧନ, ବଳ, କୁଟୁମ୍ବ, ଗୁଣ, ଚତୁରତା, ମୁଁ ଏସବୁ ଊର୍ଦ୍ଧ୍ୱରେ। ଯାହାର ଭକ୍ତି ନାହିଁ ସେ ମନୁଷ୍ୟ ଜଳଶୂନ୍ୟ ମେଘ ପରି। ଗୋସ୍ୱାମୀ ତୁଳସୀଦାସ ଏକଥାକୁ ରାମଚରିତ ମାନସରେ ଲେଖିଛନ୍ତି, ଜାତି ପାନ୍ତି କୁଲ ଧରମ ବଡ଼ାଇ, ଧନ ବଳ ପରିଜନ ଗୁଳ ଚତୁରାଇ। ଭଗତିହୀନ ନର ସୋହଇ କେସା, ବିନୁ ଜଲ ବାରିଦ ଦେଖାଅ ଜେସା। ପ୍ରଭୁ ଅଇଁଠା କୋଳି ଖାଉ ଖାଉ ଶବରୀ ସନ୍ଦେହ ମୋଚନ ପାଇଁ ଏହିଭଳି ବହୁ କଥା କହି ତାଙ୍କୁ ନବଧା ଭକ୍ତି ବିଷୟରେ କହିଲେ। ତାପରେ ସେ ତାଙ୍କୁ ଜନକ ନନ୍ଦିନୀ ସୀତାଙ୍କ କଥା ପଚାରିଲେ। ଶବରୀ କହିଲା, ହେ ରଘୁନାଥ, ଆପଣ ପମ୍ପାସର ନିକଟକୁ ଯାଆନ୍ତୁ। ସେଠାରେ କପିରାଜ ସୁଗ୍ରୀବ ରହୁଛନ୍ତି। ତାଙ୍କ ସହିତ ଆପଣଙ୍କ ମିତ୍ରତା ହୋଇଯିବ। ସେ ଆପଣଙ୍କୁ ସକଳ ସମାଚାର ଜଣାଇ ସାହାଯ୍ୟ କରିବେ। ଆପଣ ସବୁ କଥା ଜାଣନ୍ତି। ଏସବୁ କଥା କହି ଶବରୀ ଭଗବାନଙ୍କ ଶ୍ରୀମୁଖ ଓ ପାଦପଦ୍ମରେ ନିଜ ଚିତ୍ତ ନିବିଷ୍ଟ କଲେ ଏବଂ ଯୋଗାଗ୍ନିରେ ଶବର ତ୍ୟାଗ କରି ହରିପଦରେ ଲୀନ ହୋଇଗଲେ। ଏଣୁ ଗୋସ୍ୱାମୀ ତୁଳସୀଦାସ ରାମଚରିତ ମାନସରେ କହିଲେ, ନର ବିବିଧ କର୍ମ ଅଧର୍ମ ବହୁମତ, ଶୋକପ୍ରଦ ଶବ ତ୍ୟାଗ ହୁଁ, ବିଶ୍ୱାସ କରି କହ ଦାସ ତୁଳସୀ ରାମପଦ ଅନୁରାଗ ହୁଁ। ଅର୍ଥାତ୍ ନାନା ପ୍ରକାର କର୍ମ, ଅଧର୍ମ, ବିବିଧ ମତ ଏସବୁ ଶୋକପ୍ରଦ। ତେଣୁ ହେ ମନୁଷ୍ୟ, ଏସବୁକୁ ଛାଡ଼ି ବିଶ୍ୱାସର ସହିତ ପ୍ରଭୁ ଶ୍ରୀରାମଙ୍କ ଚରଣରେ ପ୍ରେମ ରଖ। ପ୍ରଭୁଙ୍କ ଦର୍ଶନ ପାଇଁ ବହୁ ଦିନରୁ ଅପେକ୍ଷା କରି ରହିଥିବା ଏକନିଷ୍ଠ ଭକ୍ତ ଶ୍ରମଣ ଶବରୀକୁ ମୁକ୍ତି ପ୍ରଦାନ କରି ପ୍ରଭୁ ଶ୍ରୀରାମ ବାନର ରାଜା ସୁଗ୍ରୀବଙ୍କ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କଲେ। ଜୟ ଶ୍ରୀରାମ।